ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତି ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରୀତିସ୍ ହାପିନେସ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫ୍ରୁଟ୍ ସାଲାଡ଼, ଯେଉଁଟାକି ମୁଁ କେବଳ ଗୋଟିଏ ଫ୍ରୁଟ୍, ଯେଉଁଟାକି ପିଜୁଳିରେ ତିଆରି କରିଛି। ଦେଖନ୍ତୁ, ଆଜିକାଲି ତ ସବୁ ସିଜନରେ ପିଜୁଳି ମିଳିଯାଉଛି। ଆପଣ ପିଜୁଳି ଗୋଟେ ମାର୍କେଟରୁ ନେଇ ଆଣିବେ କିମ୍ବା ଆପଣ ଘରେ ଥିଲେ ବି ତାକୁ ଆପଣ ରିଙ୍ଗ ରିଙ୍ଗ କରିକିରି କାଟିଦେବେ। ମୁଁ ଯେମିତି ପୁରା ପତଳା ପତଳା କରି କାଟିଛି, ଯଦି ଆପଣ ସେମିତି ସେପ୍ ବି କରିବେ ଭଲ ଲାଗିବ। ନହେଲେ ଆପଣଙ୍କ ମନରେ ଯେଉଁ ଯେମିତି ସେପ୍ ମାନେ ଇଚ୍ଛା ହବ, ସେମିତି ବି ସେପ୍ କରିକି ନେଇପାରିବେ। ଦେଖନ୍ତୁ, ଏଇ ଯୋଉ ପିଜୁଳିର ଚାଟ୍ଟା ମୁଁ ଆଜି ବନେଇଛି ନା, ଏତେ ଟେଷ୍ଟି ଲାଗିଛି। ଆପଣ ଯେତେବେଳେ ଘରେ ବନେଇବେ ନା, ଆପଣ ଦେଖିବେ ଆପଣ ଷ୍ଟ୍ରିଟ୍ ଷ୍ଟାଇଲ ଠେଲା ପାଖକୁ ଯିବାକୁ ଆପଣ ବିଲକୁଲ ବି ଇଚ୍ଛା କରିବେନି। ଘରେ ଆଣିକି ଆପଣ ଘରେ ବନେଇକିରି ହିଁ ଖାଇବେ। ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖେଇ ଦଉଛି, ସେମିତି ଆପଣ କାଟି ଦିଅନ୍ତୁ। ତାପରେ ଆପଣ ଗୋଟେ ଖଲ ନେଇଯିବେ, ଯୋଉଥିରେ କି ଆମେ ମସଲା କୁଟୁ। ସେଥିରେ ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର, 2 କୁଲା ରସୁଣ। ମୁଁ 2 କୋଲା ନେଇଛି ରସୁଣ, କାହିଁକିନା ମୁଁ ଗୋଟେ ପିଜୁଳିରେ କରିଛି। ଆପଣ ପିଜୁଳିର ହିସାବରେ ଆପଣ କରିବେ। ତାପରେ ଟିକେ ମୁଁ ଜିରା ଆଉ ଟିକେ ସୋରିଷ, ଗୋଟା ସୋରିଷ ଦେଇକି, ଟିକେ କାଶ୍ମୀରୀ ଲଙ୍କା ଦେଇଛି ଟିକେ କଲର ଆସିବା ପାଇଁ। ଆପଣ ସେମିତି ତାକୁ ନେଇ ସାରିଲା ପରେ ତାକୁ ସେ ଖଲରେ କୁଟି ଦେବେ। ତାକୁ ବାଟିବା ଅପେକ୍ଷା ଏମିତି କୁଟିବାଟା ବେଶୀ ଭଲ ଲାଗିବ। ଦେଖନ୍ତୁ, ଭଲ କରି ଦରଦରା କରିକି କୁଟିବେ। ବହୁତ ବି ପୁରା ଫାଇନଲି ପେଷ୍ଟ କରିଦେବେନି। ଏମିତି ରହିବା ଦରକାର ତାର ପେଷ୍ଟଟା। ତାପରେ ଆପଣ ତାକୁ କ'ଣ କରିବେ ନା, ଯୋଉ ଗୁଡାକ ମୁଁ ପିଜୁଳି କାଟିକି ରଖିଥିଲି, ତାକୁ ଗୋଟେ କଣ୍ଟେନର ନେଇଯିବେ। ତା ଆଗରୁ ଆପଣ ଟିକେ ବିଟ୍ ସଲ୍ଟ ବି ଦେଇଦେବେ ଆଉ ଚାଟ୍ ମସଲା ବି ଦେଇ ଦେଇପାରିବେ। ତାପରେ ସେ ଯୋଉ ଆମର କଣ୍ଟେନର ନେଇଛୁ, ତାର କଣ୍ଟେନରରେ ସେ ପିଜୁଳି ଦେଇକି, ସେ ମସଲା ତକ ସବୁ ଦେଇ ଦେଇକି, ଟିକେ ଅଳ୍ପ ଲେମ୍ବୁ ରସ, 2-3 ଠୋପା ଲେମ୍ବୁ ରସ ଚିପୁଡ଼ି ଦେଇ ସାରିଲା ପରେ, ତାର କଭର ଲଗେଇ ଦେଇକି, ତାକୁ ଭଲ କରି ହଲେଇକିରି ତଳ ଉପରେ କରିକିରି ଆମେ ସେଇ ମସଲାଟାକୁ ମିଶେଇ ଦେବା। ଦେଖନ୍ତୁ, ତଳ ଉପରେ କରିଦେଲେ ମସଲାଟା ମିଶିଯିବ। ତାପରେ ଆପଣ କଭର ଖୋଲିକି ଦେଖିବେ, କେତେ ସୁନ୍ଦର ସେଇ ମସଲାଟା ପୁରା ସବୁ ପିଜୁଳିରେ ଲାଗି ଯାଇଥିବ ଆଉ କେତେ କଲରଫୁଲ ଦେଖାଯାଉଛି। ଦେଖନ୍ତୁ, ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଯଦି ଆପଣଙ୍କୁ ଏଇ ପିଜୁଳିର ଚାଟ୍ଟା ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ ବି ଦେବେ। ଏମିତି ଆପଣ ଯଦି ଷ୍ଟ୍ରିଟ୍ ଷ୍ଟାଇଲର ଫିଲ୍ ଆଣିବା ପାଇଁ ଚାହୁଁଥିବେ, ଆପଣ ଦନା ବି ଆଣିକି ସର୍ଭ କରିପାରିବେ। ଦେଖନ୍ତୁ, ନହେଲେ ଟୁଥପିକ୍ ଦେଇକିରି ସେଇ ପ୍ଲେଟରେ ମୁଁ ଯେମିତି ସର୍ଭ କରିଛି, ଆପଣ ସେମିତି ସର୍ଭ କରିପାରିବେ। ରହିଲି, ବାଏ, ଜୟ ଜଗନ୍ନାଥ।